ବିଜେଡ଼ିର ଆଦର୍ଶରେ ଓବିସି ନାହାନ୍ତି। ଏକମାତ୍ର ରାଜ୍ୟ ଓଡ଼ିଶା ଯେ ସୁପ୍ରିମକୋର୍ଟକୁ ଯାଇଥିଲା ବିଜୁ ବାବୁଙ୍କ ନେତୃତ୍ୱରେ, ଆମ ରାଜ୍ୟରେ ଆମେ ସଂରକ୍ଷଣ ଦେବୁ ନାହିଁ ବୋଲି। ସାରା ଓଡ଼ିଶାରେ ବା ଭାରତରେ ଯଦି ଓବିସି ମାନଙ୍କୁ ଆଗକୁ ନେବା ପାଇଁ ସର୍ଭେ କରିବା, ସେ ତ ଗୋଟିଏ ରାଜ୍ୟ ହେଉଛି ଓଡ଼ିଶା। ବିଜେଡି ଯେତେବେଳେ ସରକାରରେ ଥିଲା ଓବିସି ମାନଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି ସେତେବେଳେ କରିନଥିଲେ, ବିରୋଧୀ ଗଲା ପରେ ସେମାନେ ଦାବି କରୁଛନ୍ତି। ଏ ଯେଉଁ ବିଜେଡ଼ିର ଯେଉଁ ଜିନ୍ ନା, ଏ ଜିନ୍ଟା ଯେଉଁ ଆରମ୍ଭ ଯାହାଙ୍କ ନାଁରେ ଦଳ ହେଇଛି ସିଏ ଓବିସି ବର୍ଗଙ୍କ ବିରୋଧୀ ଥିଲେ। ନବୀନ ସରକାର କହିଲା କ'ଣ, ମୁଁ ବିଜୁଙ୍କ ସ୍ୱପ୍ନ ସାକାର କରୁଛି। ଏକୋଇଶ ମସିହା ପରେ ଦୁଇ ବର୍ଷ ଭିତରେ ସରକାର ପାଖରେ ନଥିପତ୍ର ଅଛି, ଦୁଇ ବର୍ଷ ଭିତରେ କାହିଁକି ଲାଗୁ କଲେ? କୋର୍ଟରେ ଆପଣ ଡିପୋଜିଟ ନିୟମ ଅଛି, ସହିତ କୋର୍ଟର କୋଉଠି ସମ୍ପର୍କ ନାହିଁ। ନବୀନ ବାବୁ ନିଜେ ମଧ୍ୟ ଜାଣିନାହାନ୍ତି ସର୍ବେକ୍ଷଣ ରିପୋର୍ଟ କୋଉଠି ଅଛି, ସେ ରିପୋର୍ଟ କୁଆଡେ ଗଲା? ତାହେଲେ ଜଗନ୍ନାଥଙ୍କ ଚାବି ହଜିଲା ଭଳି ହଜିଗଲା, କ୍ଷମତାରୁ ଗଲା ପରେ ତାଙ୍କ ଦଳ ଚାହୁଁଛି। କୁମ୍ଭୀର କାନ୍ଦଣା, ଆପଣ ନବୀନ ନିବାସ କେତେ ଥର ଯାଇଛନ୍ତି, କେତେ ଥର ପଚାରିଛନ୍ତି? ନବୀନ ନିବାସ ଆପଣ ଯାଇକି କେତେ ଥର ପଚାରିଛନ୍ତି? ଓବିସି ହକ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।